ନମସ୍କାର ସାଙ୍ଗମାନେ, ଆଜିର ସକାଳଟି ଆରମ୍ଭ ହେଇଥିଲା ଡାଳିମ୍ବର ରସ ରୁକୋ ପାନ ଜରା, କରି। ଆଉ ଏତକ ସବର ପେଟକୁ କରୋ। ଯାଇଛି କି ନାହିଁ, ଏହି ଫ୍ରୁଟ ମାନଙ୍କର ପାଳି ପଡିଥିଲା ପେଟକୁ ଯିବା ପାଇଁ। ଏତକ ଖାଇ ପିଇ ଦେଇ ଆସି ରୋଷେଇ ବାସ କାମରେ ଲାଗି ପଡିଥିଲି। ଖାଲି ଖାଇବା ଛଡା ତୋର ଆଉ କଣ କିଛି କାମ ନାହିଁ? ଯେତେବେଳେ ଦେଖ ଖାଲି ଖାଇବା ଚିନ୍ତା। କଣ କରିବା, ଖାଇବା ଛଡା ମତେ ତ ଆଉ କିଛି ଦେଖା ହିଁ ଯାଏନି। କିନ୍ତୁ ମୋର ଗୋଟେ ବଡ ଚିନ୍ତା, ଏତେ ଖାଉଛି ମୋ ଦେହରେ ଲାଗୁନି କଣ ପାଇଁ? କେବେ ମୋଟା ହେବି କେଜାଣେ? ହାୟ ରେ କପାଳ। ରୋଷେଇ କାମ ସରିଲା ପରେ ସ୍ୱାମୀ ଆଣି ପହଞ୍ଚି ଦେଇଥିଲେ ଏତେ ସାରା ପରିବା। ପରିବାକୁ ଦେଖି ସ୍ୱାମୀଙ୍କ ଉପରେ ବହୁତ ରାଗି ଯାଇଥିଲି। ଏପଟେ ତ ପରିବା ଆକାଶ ଛୁଆଁ। ଆପଣଙ୍କ ଆଡେ କେତେ, ମତେ ଟିକେ କହିଲେ? ପରିବା ପତ୍ରକୁ ଯଥା ସ୍ଥାନରେ ରଖିଦେଇ ଖାଇବା ସ୍ଥାନରେ ବସି ପଡିଥିଲି। ଖାଇବା ସାରି ଦେଇ ଶୋଇବାକୁ ଯାଇଥିଲି, ଯେଉଁଟା କି ମୁଁ ଆପଣ ମାନଙ୍କୁ କେବେ ବି ଜରା, ଦେଖେଇ ପାରେ ନାହିଁ। ସବର ନିଦ କରୋ। ଭାଙ୍ଗିଲା ପରେ ସନ୍ଧ୍ୟା ସମୟରେ ବାହାରକୁ ଆସି ଟିକେ ଥଣ୍ଡା ଥଣ୍ଡା ପବନକୁ ଖାଇଥିଲି। ଆରେ, ତୁ ଏତେ ଖାଇବା ପରେ ବି ତୋ ପେଟ ପୁରିଲାନି, ପୁଣି ତୁ ପବନକୁ ଖାଇବାକୁ ଆସିଛୁ? ନାଇଁ ମ, ମଜା କରୁଥିଲି ନା। ଘରକୁ ଫେରି ବିସ୍କୁଟକୁ ପାଣିରେ ବୁଡେଇ ଖାଇଥିଲି। ରହିଲି, ବାଇ ବାଇ, ଜୟ ଜଗନ୍ନାଥ।